ଓଡ଼ିଆ ପରମ୍ପରାରେ ଗୋଟେ ଗୀତିନାଟ୍ୟର ଭୂମିକା ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଓଡ଼ିଆ ସଂସ୍କୃତି, ଓଡ଼ିଆ ସଙ୍ଗୀତ ଏବଂ ଓଡ଼ିଆ ନାଟକ ଜଗତକୁ ଗୀତିନାଟ୍ୟର ପରମ୍ପରା ଅତ୍ୟନ୍ତ ସମୃଦ୍ଧ କରିଛି। ଆମେ ଭାଷା ସମ୍ମିଳନୀ କରୁଛୁ, ଭାଷା ପାଇଁ ବହୁତ କଥା କହୁଛୁ, କିନ୍ତୁ ଭାଷାର ଯଦି ବିଭବ ନଥିବ ତାହେଲେ ସେ ଭାଷା ବେଶୀ ବ୍ୟବହୃତ ହୋଇପାରିବ ନାହିଁ। ତେଣୁ ଓଡ଼ିଆ ଭାଷାକୁ ସମୃଦ୍ଧ କରିବାରେ ସଂସ୍କୃତି, ବିଶେଷ କରି ସଙ୍ଗୀତ, ନାଟକ, ସାହିତ୍ୟ ଆର ଭୂମିକା ବହୁତ। ବୈଷ୍ଣମ୍ପାଣିଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଗୀତିନାଟ୍ୟର ଯେଉଁ ପରମ୍ପରା, ଏ ଗୀତିନାଟ୍ୟ ପରମ୍ପରାରେ ଗୀତିନାଟ୍ୟ ସଙ୍ଗୀତ ହେଉଛି ଗୋଟେ ମୁଖ୍ୟ ଉପାଦାନ ବା ଗୋଟେ ରୋଚକ ଉପାଦାନ। ଏବଂ 7 ବର୍ଷ ବା ଏଇଟାକୁ ମିଶାଇ 7ମ ବର୍ଷ ପାଇଁ ଆମେ ଆୟୋଜନ କରୁଛୁ ଗୀତିନାଟ୍ୟ ସଙ୍ଗୀତ ଉତ୍ସବ ସମ୍ଭାବନା ପକ୍ଷରୁ। ଏବଂ ଗୀତିନାଟ୍ୟ ସଙ୍ଗୀତ ଉତ୍ସବରେ ମୁଖ୍ୟତଃ ଗୀତିନାଟ୍ୟର କିଛି ସୁନିର୍ବାଚିତ ସଙ୍ଗୀତ ବିଭିନ୍ନ ଗୀତିନାଟ୍ୟରେ ଦିଆଯାଇଥାଏ, ତା ସହିତ ସଂଲଗ୍ନ ଥିବା କିଛି ସଂଳାପ ମଧ୍ୟ ସଂଳାପକାରୀମାନେ ଦେଇଥାନ୍ତି। ଏବଂ ଏହି ଅବସରରେ ଯେଉଁମାନେ ଗୀତିନାଟ୍ୟକୁ ଅବଦାନ ଦେଇଛନ୍ତି ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଥାଉ। ଚଳିତ ବର୍ଷ ଛବିଲତା ସେଠୀ, ଯିଏକି କଟକ ବେତାର କେନ୍ଦ୍ର ଜଣେ ସ୍ୱୀକୃତିପ୍ରାପ୍ତ ଗୀତିନାଟ୍ୟର କ'ଣ ଶିଳ୍ପୀ ବୋଲି ମୁଁ ତାଙ୍କୁ କହିବି, କାହିଁକିନା ସେଠି ସେମାନେ ତ କେବଳ ସଂଳାପ କୁହନ୍ତି, ତେଣୁ ତାଙ୍କୁ ଆମେ ଏଥର ସମ୍ବର୍ଦ୍ଧିତ କରୁଛୁ ବୈଷ୍ଣମ୍ପାଣି ସମ୍ମାନରେ। ଏବଂ ଆସନ୍ତା 20 ତାରିଖ ଫେବୃଆରୀ 20 ବିଶ୍ୱ ମାତୃଭାଷା ଦିବସର ପୂର୍ବ ସନ୍ଧ୍ୟାରେ ଜୟଦେବ ଭବନଠାରେ ସନ୍ଧ୍ୟା 6ଟାରେ ଆରମ୍ଭ ହେବ ଗୀତିନାଟ୍ୟ ସଙ୍ଗୀତ ଉତ୍ସବ। ଏବଂ ଆମେ ଆପଣଙ୍କ ଜରିଆରେ ଆଶା କରିବୁ ଯେ ଓଡ଼ିଆ ସଙ୍ଗୀତ ପ୍ରେମୀ, ବିଶେଷ କରି ଓଡ଼ିଆ ଭାଷାକୁ ଭଲ ପାଉଥିବା ମଣିଷମାନେ ବହୁ ସଂଖ୍ୟାରେ ଆସନ୍ତା ଫେବୃଆରୀ 20 ସନ୍ଧ୍ୟାରେ ଜୟଦେବ ଭବନରେ ପହଞ୍ଚିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।